ଝାରସୁଗୁଡ଼ାରୁ ସମ୍ବଲପୁର ପୁଣି ରାଜଧାନୀ ଭୁବନେଶ୍ୱର, ସାରା ରାଜ୍ୟରେ ତାତିର ତାଣ୍ଡବ। ଗ୍ରୀଷ୍ମ ପ୍ରବାହରେ ଆକ୍ତାମାକ୍ତା ଓଡ଼ିଶାବାସୀ। ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ଦିନ ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା 43.2 ଡିଗ୍ରୀ ତାପମାତ୍ରା ସହ ପୁଣି ଥରେ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେହିପରି ସମ୍ବଲପୁରରେ 42.8 ଡିଗ୍ରୀ, ଭୁବନେଶ୍ୱରରେ 41.8, ହୀରାକୁଦରେ 41.6, ଚାନ୍ଦବାଲିରେ 40.6 ଏବଂ କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକ ଖୋର୍ଦ୍ଧା ସମେତ ଆଭ୍ୟନ୍ତର ଓଡ଼ିଶାର 11 ଜିଲ୍ଲାକୁ ଆଜି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। हाईएस्ट मैक्सिमम तापमान की वजह से बारीपदा झारसुगुड़ा में 44.2 डिग्री सेल्सियस दर्ज किया गया है, भुवनेश्वर में 42.7 डिग्री सेल्सियस और कटक में 42.5 डिग्री सेल्सियस मैक्सिमम तापमान दर्ज किया गया है। अब बात करते हैं मैक्सिमम टेम्परेचर की, तो मैक्सिमम टेम्परेचर में जो अगले 2 दिन तक ज़्यादा बदलाव नहीं देखा जा सकने की संभावना है और ये उसके बाद अगले आने वाले 2 से 4 डिग्री सेल्सियस तक धीरे धीरे तापमान नीचे गिरने की संभावना है। ଖରାଟା ହିଁ ତ ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ଆମେ କ'ଣ କହିବାର ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, କଂକ୍ରିଟ ଜଙ୍ଗଲ ବର୍ତ୍ତମାନ ହୋଇଗଲା, ଗଛ ବର୍ତ୍ତମାନ କଟା ହୋଇଗଲା, ତା'ର ସେଇ ଇଫେକ୍ଟଟା ପଡ଼ୁଛି ବର୍ତ୍ତମାନ, ଯାହାଫଳରେ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଅନ୍ୟପଟେ ଆସନ୍ତା 24 ଘଣ୍ଟାର ପାଣିପାଗ ନିୟାମକ ଅନୁସାରେ ବାୟୁମଣ୍ଡଳର ଉପରିଭାଗରେ ଏକ ଗୁରୁଚାପ ବଳ ରହିଛି, ଫଳରେ ରାଜ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ। ଉପକୂଳ ଓଡ଼ିଶାର ଦିନ ତାପମାତ୍ରା ସହ ରାତି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉନି। ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ ହୋଇଛି। ଆସନ୍ତା 21 ତାରିଖ ଯାଏଁ ଏଭଳି ସ୍ଥିତି ରହିବାର ସମ୍ଭାବନା ଥିବାବେଳେ 21 ତାରିଖ ପରେ ତାପମାତ୍ରା କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 22 ଏବଂ 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।